ଜୟ ଶ୍ରୀ ଜଗନ୍ନାଥ। Good morning. Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ସକାଳୁ ମୁଁ ଦେଖିଲି ମୋ ସ୍ତ୍ରୀ ବସିକି ନାମ ଜପ କରୁଛନ୍ତି। ଦେନ୍ ତା ଭିତରେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ଆମେ ଚାଲୁ କିଛି ଖାଇବା ପାଇଁ। ଆଜି ବ୍ରେକଫାଷ୍ଟରେ ମୋ ସ୍ତ୍ରୀ ବନେଇଥିଲେ ଚୁଡ଼ା ଭଜା, ନେଇକି ଆସିଲେଣି ଖାଇବା ପାଇଁ। ଆଜି ମୋ ସ୍ତ୍ରୀଙ୍କୁ ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ବାବା ତାଙ୍କ ପାଇଁ ଗରମା ଗରମ ଚା ନେଇକି ଆସିଥିଲେ। ଆଜି ସୋମବାର ଥିଲା ବୋଲି ଘରେ ସବୁ ସାଧା ହଉଛି, ଅରୁଆ ଭାତ, ଡାଲମାକୁ ଶାଗ। ବୋହୂ ମାଙ୍କୁ ଶାଗ କାଟି ଆସିନି, ଶ୍ୱଶୁର ବସି ଶାଗ କଟା ଶିଖଉଛନ୍ତି। ଏତିକି ଡାଲମା ଆଜି ସରିବ ତ? ସନ୍ଧ୍ୟାବେଳେ ଭୁଜା ଗୋଳେଇ ଖାଇଦବା। ଏପଟେ ଆମେ ଲାଇଟ୍ କ୍ୟାମେରା ସବୁ ସେଟଅପ୍ କରିସାରିଲୁଣି, କାହିଁକି ନା ଆଜି ମୋ ସ୍ତ୍ରୀଙ୍କ ପାଇଁ ଗୋଟେ ପୋଏଟ୍ରି ରିଲ୍ ସୁଟ୍ କରିବାର ଥିଲା। କହିବ ଡାଇଲଗ, ଭାବିଲ କ'ଣ କହିବ? ଯିବା ଯିବା, ସର୍ଟ ଯିବା, ରେଡ଼ି। କାଲି ଅଛି ଆମର ଦଶମଙ୍ଗଳା, ସେଇଥିପାଇଁ ନୂଆ ଶାଢ଼ୀ ଦିଆହେଇଥିଲା ସିଲେଇବା ପାଇଁ। ଶାଢ଼ୀ ଏବେ ସିଲେଇକି ପଳେଇ ଆସିଛି। ଦେଖନ୍ତୁ, ଶାଢ଼ୀ ପାଇଲା ପରେ କେତେ ଖୁସି। ଇଭିନିଂରେ ତାଙ୍କର ରିଲ୍ ପୋଷ୍ଟ କରିବାର ଥିଲା, ସେଥିପାଇଁ ମୁଁ ଲେଟ୍ ନ କରିକି ବସି ପଡ଼ିଲି ତାଙ୍କ ରିଲ୍ ଏଡିଟିଂ କରିବା ପାଇଁ। ଲଞ୍ଚରେ ଆମର ଅରୁଆ ଭାତ, ଡାଲମା, ଶାଗ ଭଜା ପୁରା ରେଡ଼ି। ମୋତେ ଏତେ ଜୋର ଭୋକ ଯେ ମୋ ସ୍ତ୍ରୀ ମୋତେ ଖୁଆଇ ଦେଲେଣି। ସ୍ତ୍ରୀଙ୍କୁ ମୋର ମିଠା ବହୁତ ପସନ୍ଦ, ସେ ରାଗ ଜମା ଖାଆନ୍ତିନି। କିନ୍ତୁ ବାହାଘର ହେଲା ପରଦିନଠୁ ମୁଁ ତାଙ୍କୁ ରାଗ ଖୁଆଇବାରେ ଲାଗି ପଡ଼ିଛି। ଏପଟେ ମୋ ମା ତାଙ୍କ ବୋହୂକୁ ଖୁଆଇ ଦେଲାଣି। ହେଭି ଲଞ୍ଚ କରିସାରିଲା ପରେ ଆମେ ଟିକେ ବସିଗଲୁ ଉନ ଖେଳିବା ପାଇଁ। ଇଏ ହେଉଛି ମୋର ଜବରଦସ୍ତିଆ ଶଳା, ବିନବୁଲାଏ ମେହମାନ ଭଳିଆ ଆସିକି ପହଞ୍ଚିଗଲେ ମିଠା କଦଳୀ ଖାଇବା ପାଇଁ। ସ୍ତ୍ରୀଙ୍କୁ ମୋର ସଜେଇ ହେବା ବହୁତ ପସନ୍ଦ, ଆଉ ମୁଁ ବି ତାଙ୍କର ଟିକେ ହେଲ୍ପ କରିଦେଲି। କାଲି ଦଶମଙ୍ଗଳା ପାଇଁ ପ୍ରିପାରେସନ୍ ପୁରା ଜୋରଦାରରେ ଚାଲିଛି। ମୋ ସ୍ତ୍ରୀ ଏତେ ବଢ଼ିଆ ମେହେନ୍ଦି କରନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିକି ପୁରା ସକ୍। ଏତେ ସୁନ୍ଦର ମେହେନ୍ଦି ଦେଖିକି ତିତଲି କହିଲା, "ଭାଉଜ, ମୋର ବି ଟିକେ ମେହେନ୍ଦି କରିଦିଅ।" ମୋ ସ୍ତ୍ରୀ ହାତର ମୁଢ଼ି ପାଗ ଏତେ ଯେ ଟେଷ୍ଟ, ଡେଲି ତାଙ୍କ ହାତରୁ ନ ଖାଇଲେ ମୋତେ ଭଲ ଲାଗେନି। ଆମ ଘର ଉପର ଦେଇ ପ୍ଲେନ୍ ରୁଟ୍ ଅଛି, କାଳେ ପ୍ଲେନ୍ ଆମ ଘର ଉପରେ ପଡ଼ିଯିବ, ମୋ ସ୍ତ୍ରୀ ଡରିକି ପୁରା ଛାନିଆ। ଏତେ ପାଖରେ ଯାଉଛି। ଏତେ ସବୁ ମଜାମସ୍ତି ଭିତରେ ଆଜି ଦିନଟା ସରିଗଲା। ସ୍ତ୍ରୀ ମୋର ଏପଟେ ପ୍ୟାକିଂ କଲେଣି। କାଲି ହେଉଛି ଆମ ଦଶମଙ୍ଗଳା। ଟ୍ରିପ୍ରେ ଆମେ କୁଆଡ଼େ ଗଲୁ, ଆପଣମାନେ ଜାଣିପାରିବେ ନେକ୍ସଟ ବ୍ଲଗ୍ରେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Till then, take care, bye bye, see you. ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।